ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପିତୃପକ୍ଷ ଆରମ୍ଭ ହୁଏ। ପିତୃଲୋକ ପରିତ୍ୟଜ୍ୟ ଆଗତ୍ୟୟ ମହାଳୟା। ପରଲୋକଗତ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଅବତରଣ କରି ଓ ନିଜ ନିଜ ପୂର୍ବ ବାସସ୍ଥାନ ପରିଦର୍ଶନ କରି ନିଜ ବଂଶଧରମାନଙ୍କ ଶୁଭକାମନା କରନ୍ତି। ପୁତ୍ରମାନଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ଲାଗି ମହାଳୟା ପର୍ବର ଆୟୋଜନ। ଆଶ୍ୱିନ କୃଷ୍ଣ ଅମାବାସ୍ୟାକୁ ପିତୃ ବିସର୍ଜନୀ ଅମାବାସ୍ୟା ଭାବେ ବ୍ୟକ୍ତ କରାଯାଇଥାଏ, ଯାହାକୁ ମହାଳୟା ବୋଲି ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତି ପ୍ରତିପଦା ଠାରୁ 15 ଦିନ ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ କରନ୍ତି, ଯେଉଁ ବ୍ୟକ୍ତିମାନେ ପ୍ରତିପଦା ଠାରୁ 15 ଦିନ ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ କରନ୍ତି ନାହିଁ, ସେ ଅମାବାସ୍ୟା ଦିନ ନିହାତି ଶ୍ରାଦ୍ଧ କରିବା ବିଧେୟ। ପର୍ବ ସାଧାରଣତଃ ପିତୃପର୍ବ, ଦେବପର୍ବ ଭାବେ ଦୁଇ ପ୍ରକାରର। ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ପର୍ବ ଦେବପର୍ବ ଓ ପିତୃଗଣଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଦାନ, ଉତ୍ସର୍ଗ, ଶ୍ରାଦ୍ଧ, ଶ୍ରଦ୍ଧୟା ଅନ୍ନ ଦେବାର୍ଣ୍ଣମ, ଶ୍ରଦ୍ଧାର ସହିତ ଦାନକୁ ପିତୃପର୍ବ ଭାବେ ଗ୍ରହଣ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ କାଳରେ ପୃଥିବୀ ପିତୃଲୋକର ସମୀପବର୍ତ୍ତୀ ହୋଇଥାଏ। ତେଣୁ ପିତୃପୁରୁଷମାନେ ପୃଥିବୀ ପୃଷ୍ଠକୁ ଅବତରଣ କରିବା ସୁବିଧା ହୋଇଥାଏ। ପ୍ରଚଳିତ ବିଶ୍ୱାସ ଅନୁସାରେ ପିତୃପୁରୁଷ ଏହି ସମୟରେ ପ୍ରଚଳିତ ବିଶ୍ୱାସ ଅନୁସାରେ ପିତୃପୁରୁଷ ଏହି ସମୟରେ ମର୍ତ୍ତ୍ୟାବରଣ କରି କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଦିନ ପୁନଶ୍ଚ ପିତୃଲୋକକୁ ଗମନ କରିଥାନ୍ତି। ଏଣୁ ପିତୃପୁରୁଷଙ୍କ ବିଦାୟ ସମ୍ବର୍ଦ୍ଧନା ଲାଗି ପୟାଶ୍ରାଦ୍ଧ ଓ ଆଲୋକ ଶିଖା ଦେଖାଇ "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ" ବୋଲି କହି ବିଦାୟ ଦେଇଥାନ୍ତି। ପ୍ରେତଲୋକର ଗୋଟିଏ ଦିନ ତାହା ମର୍ତ୍ତଲୋକରେ ଏକ ବର୍ଷ। ପୁରାଣ ଉକ୍ତି ଅନୁସାରେ ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ ଲାଗି ଅନୁମତି ପ୍ରଦାନ କରିଥାନ୍ତି। ତେଣୁ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରୁ ଅବତରଣ ପୂର୍ବକ ତଥା ସନ୍ତାନ ସନ୍ତତିମାନଙ୍କୁ ଦେଖି ଆଶୀର୍ବାଦ କରନ୍ତି ଓ ପ୍ରତିଦାନ ସ୍ୱରୂପ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ମହାଳୟା ଶ୍ରାଦ୍ଧ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।